ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁମତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଦେଖିକିରି ବହୁତ ଭଲ ଲାଗିଲା ଏବଂ ମନରେ ଆପଣ ଲାଗୁଛି, ଯଦି ଆପଣଙ୍କୁ ବି ଏମିତି ଭିଡ଼ିଓ ଯଦି ବନେଇ ଆସିଥାନ୍ତେ ବୋଲେ ଭାରି ଭଲ ଲାଗିଥାନ୍ତା, ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ବହୁତ ଲାଇକ୍ ଏବଂ କମେଣ୍ଟ ପାଇଥାନ୍ତେ, ଏମିତି ଲାଗୁଛି କି? ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏହିପରି ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇଛି ଆରେ, ଆପଣ ନିଶ୍ଚୟ ଶିଖିଯିବେ। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁ ଆପ୍ଲିକେସନ୍ଟି ହେଉଛି ଦର୍ଶକ ବନ୍ଧୁ, କାଇନ୍ ମାଷ୍ଟର, ଯେଉଁ ବହୁତ ଭିଡ଼ିଓ ଏଡ଼ିଟିଂ କରିବା ବହୁତ ଭଲ। ହଁ ଦର୍ଶକ ବନ୍ଧୁ, କାଇନ୍ ମାଷ୍ଟର ଆଉ ବ୍ୟାକଗ୍ରାଉଣ୍ଡ ଇରେଜର ବୋଲି ଆଉ ଗୋଟେ ଆସୁଛି ଦର୍ଶକ ବନ୍ଧୁ, ଆମର ପ୍ଲେ ଷ୍ଟୋରରେ, ଆପଣ ତାହା ବି ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ବତେଇଦେବି, ଚାଲନ୍ତୁ, କେମିତି କ'ଣ କ'ଣ ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଚାଲ ଷ୍ଟାର୍ଟ କରିବା ମୁଁ ମୋବାଇଲ ସ୍କ୍ରିନ୍କୁ। ସର୍ବପ୍ରଥମ ଦର୍ଶକ ବନ୍ଧୁ, ଆମେ ପ୍ଲେ ଷ୍ଟୋରକୁ ଯିବା ଏବଂ କାଇନ୍ ମାଷ୍ଟର ଲେଖି ସର୍ଚ୍ଚ କରିବା। ଦର୍ଶକ ବନ୍ଧୁ, କାଇନ୍ ମାଷ୍ଟର। ଦର୍ଶକ ବନ୍ଧୁ, ଏ ଆପ୍ ଟିକେ ଆମେ ଡାଉନଲୋଡ଼୍ କରିଦେବା। ଏହାପରେ ଦର୍ଶକ ବନ୍ଧୁ, ଆମ ଗୋଟେ ବ୍ୟାକଗ୍ରାଉଣ୍ଡ ଇରେଜର ବୋଲି ଦେଖନ୍ତୁ। ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡ ଏତିକି ଲେଖିଦେବୁ ତ ଆସୁଛି ଇରେଜର। ସେଇଠି ଉପରେ କ୍ଲିକ୍ କରନ୍ତୁ ଏବଂ ଆକୁ ଡାଉନଲୋଡ଼୍ କରନ୍ତୁ। ଲୋଗୋ ଟିକେ ଆପଣ ଠିକ୍ସେ ଦେଖ। ପ୍ରଥମେ ଦର୍ଶକ ବନ୍ଧୁ, ଆମେ କାଇନ୍ ମାଷ୍ଟରକୁ ଓପନ୍ କରିବା, ଚାଲନ୍ତୁ। ଏହାପରେ ଦର୍ଶକ ବନ୍ଧୁ, ଆମେ କ୍ରିଏଟ୍ ଉପରେ ଓପନ୍ ଟେପ୍ କରିବା। ପୁଣି ଉପର ବାଲା କ୍ରିଏଟ୍ ଉପରେ ଆମେ ଟେପ୍ କରିବା ଏବଂ ଦର୍ଶକ ବନ୍ଧୁ, ଯେଉଁ 9.15 ଯେଉଁ ଲେଖା ହେଇଛି, ତା ଉପରେ ଆପଣ ଟେପ୍ କରି ପୁଣି କ୍ରିଏଟ୍ ଉପରେ ଟେପ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଆପଣ ଯେଉଁ ଭିଡ଼ିଓଟି ସୁଟ୍ କରିଥିବେ ଦର୍ଶକ ବନ୍ଧୁ, ସେ ଭିଡ଼ିଓଟି ଥିବ ଆପଣ ଯେଉଁ ଗ୍ୟାଲେରୀରେ ଅଥବା ନା ଆପଣଙ୍କର ଯେଉଁ କ୍ୟାମେରା ଅପସନ୍ ଥିବ, କେଉଁଠି ବି ଥିବ, ସେ ଭିଡ଼ିଓଟି ପାଖକୁ ଆପଣ ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ସେ ଭିଡ଼ିଓ ଉପରେ ଆପଣ ଟେପ୍ କରନ୍ତୁ। ସେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଳେଇ ଆସି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପଳେଇ ଆସିଛି ଭିଡ଼ିଓଟି। ଆପଣ ଦେଖିପାରୁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଠିକ୍ ଏହିପରି ସୁଟ୍ କରୁଥିବେ, ମୁଁ ଯେମିତି ସୁଟ୍ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୋର ଫୋନ୍ ଟିକେ ମୁଁ ଏକଦମ ତଳେ ରଖୁଛି। କାହିଁକି ନା ଦର୍ଶକ ବନ୍ଧୁ, ଭିଡ଼ିଓଟି ଯେମିତି ନ ହଲେ, ମାନେ ଫୋନ୍ଟି ଆପଣଙ୍କର ନ ହଲେ। ଯଦି ଆପଣଙ୍କର ଫୋନ୍ ହଲିବ, ତାହେଲେ ଭିଡ଼ିଓଟି ହଲିଯିବ, ତାହେଲେ ଏ ଟ୍ରିକ୍ଟି କାମ ଦେବନି ଦର୍ଶକ ବନ୍ଧୁ। କାହିଁକି? ତେଣୁକରି ଦର୍ଶକ ବନ୍ଧୁ, ଆପଣ ଏ ଫୋନ୍ ଟିକେ ଆପଣ ତଳେ ରଖି ସୁଟ୍ କରନ୍ତୁ ଏବଂ ଯେମିତି ଆପଣ ଯେଉଁ ରିଲ୍ସ ବନାଉଛନ୍ତି ଅଥବା ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ସେଇ ପ୍ରକାର ଆପଣଙ୍କର ମୋବାଇଲଟି ରଖିକିରି ଆପଣ ତଳେ ମୋବାଇଲ ଏକଦମ ରଖିଦିଅନ୍ତୁ। ଏବଂ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଅଛି ବିଲ୍ଡିଂ କି ଯେଉଁ ଘର, ସେ ଘର ଟିକେ ଦୂରରୁ ଥାଏ ତ ଭଲ ହେବ। ତାପରେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମେ ଆମର ଯେତିକି ଅଛି ଦର୍ଶକ ବନ୍ଧୁ, ମୁଁ ସେତିକି ଭିଡ଼ିଓ ଟିକେ ରଖୁଛି। ବାକି ଯେତିକି ଭିଡ଼ିଓ ଅଛି, ମୁଁ କାଟି ଦେଉଛି। ଦେଖିପାରୁଥିବେ, ମୁଁ ସବୁ ସ୍କ୍ରିନ୍ରେ ବତେଇଛି କେମିତି କଟାଯାଏ। ଦର୍ଶକ ବନ୍ଧୁ, ଆପଣ ତ ଆସୁଥିବ, ଠିକ୍ ସେହିପରି ଯିବେ। ଯେଉଁ ପଏଣ୍ଟ ଚିହ୍ନ ଅଛି ଦର୍ଶକ ବନ୍ଧୁ, ସେ ଚିହ୍ନ ଯଦି ଆପଣ ମାରିବେ, ତାହେଲେ ଆପଣ ଦେଖିପାରିବେ କି କାଟିବା ପାଇଁ ଅପସନ୍ ଦେଇଛି। କୋକାନ କାଟିଏ ଆମେ ଯେତିକି ରଖିଛୁ ଭିଡ଼ିଓ, ଯେତିକି ଦରକାର ଦର୍ଶକ ବନ୍ଧୁ, ଆମେ ସେତିକି ରଖିଲେ, ବାକି ସବୁ ଯାକ କାଟିଦେଲୁ। ଏହାପରେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, କିଛି ନଡ଼ିଆ କଥା ସବୁ ଦେଉଛି। ତେଣୁକରି ଦର୍ଶକ ବନ୍ଧୁ, ଆମେ ପାନ୍ ଯେଉଁ ମୁଁ ଯାଇ ଦେଖିପାରୁଥିବେ, ଯେଉଁ ମୁଁ ଯେଭଳି ବତାଉଛି ଦର୍ଶକ ବନ୍ଧୁ, ସେ ଟିକେ ଭିଡ଼ିଓ ଝିକିକିରି ଆମେ ସେ ଯାକ କାଟିଦେବା ଏବଂ ସେ ଉପର ବାଲା ସିନ୍ ସେ ଯାକ ଆମେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବେ ହେଉଛି। ପୁଣି ଦର୍ଶକ ବନ୍ଧୁ, ଆମେ ଯିବା ଏଥର, ଆମେ ଟିକେ ଯାହାକୁ ଆଡ଼ଜଷ୍ଟ କରିଦେବା, ମାନେ ଟିକେ ବ୍ରାଇଟନେସ୍ ଏବଂ ଯାହା ଦେବା କଥା, ଯେଉଁ ଟିକେ ଭଲ ସଫା କରିବା ପାଇଁ ସେ ତାକୁ ଆମେ ଏଡ଼୍ କରିବା। ଦେଖିପାରୁଥିବେ, ଯଦି ଆପଣ ଯଦି ଦର୍ଶକ ବନ୍ଧୁ ନୂଆରେ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଟିକେ ବହୁତ କଷ୍ଟ ହେବ, କିନ୍ତୁ ଭିଡ଼ିଓ ଟିକେ ଆପଣ ବାରମ୍ବାର ଦେଖି ଆପଣ କରିପାରିବେ। ଯଦି ଆପଣ କାଇନ୍ ମାଷ୍ଟର ୟୁଜ୍ କରିବାର ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ଖାଲି ଦେଖି ଦେଖୁ ଆପଣ ଜାଣିଦେବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଧ୍ୟାନ ଦେଇକରି। ପ୍ରଥମେ ଭିଡ଼ିଓ ଟିକେ ପୁରା ଏଡ଼ିଟ୍ କଲା ପରେ ଦର୍ଶକ ବନ୍ଧୁ, ଯେମିତିକି ବ୍ରାଇଟନେସ୍ ସବୁ ଦେଲା ପରେ ଦେଖିପାରୁଥିବେ, ଯେଉଁ ଶେଷରେ ଯେଉଁ ଆମର ବ୍ୟାକଗ୍ରାଉଣ୍ଡ ଯେଉଁ ଖାଲି ଅପସନ୍ ଯେଉଁ ଅଛି। ହଁ ଦର୍ଶକ ବନ୍ଧୁ, ଯେଉଁ ମୁଁ ଆପଣଙ୍କୁ କହିଥିଲି, ଯେଉଁ ଖାଲି ଅପସନ୍ର ତାର ଗୋଟେ ସ୍କ୍ରିନସଟ୍ ନେବେ। ଆପଣଙ୍କର ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁ କ୍ୟାମେରା ଅପସନ୍ ପରେ ଦେଇଛି, ଯେଉଁ ମୁଁ ବତେଇବି, ଯେଉଁ ଆମର ରେଡ଼୍ ଡଟ୍ ଯିବ ସେଠିକି। ହଁ ଦର୍ଶକ ବନ୍ଧୁ, ସେଠାରେ ଉପରେ ଯେଉଁ କ୍ୟାପ୍ଚର୍ ଦେଖାଯାଇଛି, ତାପରେ ଟେପ୍ କରି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ଦର୍ଶକ ବନ୍ଧୁ, ସ୍କ୍ରିନସଟ୍ ନେଲା ପରେ ଚାଲନ୍ତୁ ଆମେ ଯିବା ଯେଉଁ ଅନ୍ୟ ଆପ୍ ଡାଉନଲୋଡ଼୍ କରିଥିଲେ ବ୍ୟାକ୍ଗ୍ରାଉଣ୍ଡ ଇରେଜର୍, ସେ ଆପ୍ଟିକି ଆମେ ଓପନ୍ କରିବା। ଯେମିତି ଦର୍ଶକ ବନ୍ଧୁ, ତୁମେ ବ୍ୟାକ୍ଗ୍ରାଉଣ୍ଡ ଆପ୍ଟାକୁ ଯେମିତି ଆପଣ ଯେଉଁ ଇରେଜର୍ ଆପ୍ ସେକୁ ଓପନ୍ କରିବେ, ଆପଣଙ୍କୁ କିଛି ଏଇ ପ୍ରକାରରେ ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣ ଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଦର୍ଶକ ବନ୍ଧୁ, ଯେଉଁ ସ୍କ୍ରିନସଟ୍ର ଫଟୋଟି ନେଲେ ଆମେ, ସେ ଫଟୋଟାକି ଆଣିବା ଏଠାକୁ। ସେ ଫଟୋ ଉପରେ ଟେପ୍ କରିବା। ଦର୍ଶକ ବନ୍ଧୁ, ପୁଣି ଫିନିଶ୍ ଉପରେ ଟେପ୍ କରିବା। ଆପଣ ଯେଉଁ ମୁଁ ରେଡ଼୍ କଲର୍ ଯେଉଁ ଲେଖା ଉପରେ, ତା ଉପରେ ଗୁରୁତ୍ୱ ଦେବେ। ମୁଁ ଦର୍ଶକ ବନ୍ଧୁ, ମ୍ୟାଜିକ୍ ଉପରେ ଏବଂ ଦର୍ଶକ ବନ୍ଧୁ, ଆମେ ତାକୁ ଧୀରେ ଧୀରେ ଯେଉଁ ବିଲ୍ଡିଂ, ଯେଉଁ ଘର ଯାକ ଅଛି, ସେ ଯାକ ଛାଡ଼ି ବାକି ସବୁ ଜାଗାକୁ ଆମେ କାଟିଦେବା। ଦେଖିପାରୁଥିବେ ମୁଁ କିଭଳି କାଟୁଛି। ଆପଣ ବି ଅତି ସହଜରେ ଏମିତି କାଟିପାରିବେ। ସବୁ ଜାଗା କାଟିଦେବା। ଦର୍ଶକ ବନ୍ଧୁ, ସହଜରେ ଆପଣ କରିପାରିବେ। ଧୀରେ ଧୀରେ ଇରେଜର୍ କରିଦେବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ କିଭଳି କରୁଛି। ଅତି ସହଜରେ ଏହା ହେଇପାରୁଛି। ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ କି ଆପଣଙ୍କର ମୋବାଇଲଟି ତଳେ ହିଁ ଥିବ, ହଲିବାକୁ ନ ପଡ଼ିବ ସେଇଭଳି। ଦର୍ଶକ ବନ୍ଧୁ, ଏବଂ ଆପଣ ଏ ସ୍କ୍ରିନସଟ୍ଟି ମାନେ ଆପଣ ଯେଉଁ ଆକ୍ଟିଂ କରିବେ, ତାପରେ ଏ ସ୍କ୍ରିନସଟ୍ର ମାନେ ଯେଉଁ ଖାଲି ଜାଗାର ନିଶ୍ଚୟ ରଖିବେ ଭିଡ଼ିଓ ଭିତରେ। କାହିଁକିନା ଦର୍ଶକ ବନ୍ଧୁ, ସେଇ ଭିଡ଼ିଓ ଭିତରୁ ଆମେ ସ୍କ୍ରିନସଟ୍ ଆମକୁ ମିଳିବ। ପୁଣି ଦର୍ଶକ ବନ୍ଧୁ, ତାକୁ ଆମେ ସେଭ୍ କରିଦେବା। ପୁଣି ଦର୍ଶକ ବନ୍ଧୁ, ସେଭ୍ କଲା ପରେ ପୁଣି ଆମେ କାଇନ୍ ମାଷ୍ଟରକୁ ପୁଣି ଆମେ ଓପନ୍ କରିବା। ଚାଲନ୍ତୁ, ପୁଣି କାଇନ୍ ମାଷ୍ଟରକୁ ଆମେ ଯିବା ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ କି କିଭଳି ଭାବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ଭିଡ଼ିଓଟିକୁ ଆମେ ଆଗକୁ ଆଗକୁ ନେବା। ପୁଣି ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜମ୍ପ କରୁଛୁ ଉପରେ, ସେତେବେଳେ ଭିଡ଼ିଓଟିକୁ ଆମେ ଷ୍ଟପ୍ କରି ରଖିବା। ଦେଖିପାରୁଥିବେ ମୁଁ କିଭଳି ଭାବେ କଲି। ଆପଣ ବି ଠିକ୍ ଏହିପରି କରିବେ। ଲେୟାର ଉପରେ ଦେଖିପାରୁଥିବେ, ଟେପ୍ ଜମ୍ପ କରି କଲା ପରେ ଆମେ ଦର୍ଶକ ବନ୍ଧୁ, ପୁଣି ମିଡ଼ିଆ ଉପରେ ଟେପ୍ କରିବା। ପୁଣି ଦର୍ଶକ ବନ୍ଧୁ, ଯେଉଁ ଆମେ ବେରେଜ୍ ଇରେଜର୍ କରିଥିଲେ, ଦେଖିପାରୁଥିବେ, ସେ ଫଟୋ ଉପରେ ପୁଣି ଆମେ ଟେପ୍ କରିବା। ଏହାଦ୍ୱାରା ଦର୍ଶକ ବନ୍ଧୁ, ସେ ଫଟୋଟି ଏ ଭିଡ଼ିଓ ଉପରେ ଆସିଯିବ। ଦେଖିପାରୁଥିବେ କିଭଳି ପଳେଇ ଆସିଛି। ଦର୍ଶକ ବନ୍ଧୁ, ପୁଣି ଆମେ ସେ ଫଟୋଟିକି ଯଦି ଆପଣ ଧରି ହଲେଇବେ ଏବଂ ତଳକୁ ଉପରକୁ କରିବେ ଏବଂ ସେ ଯେଉଁ ତୀର ଚିହ୍ନ ଉପରେ ଦେଇଛି, ସେ ଚିହ୍ନଟା ଧରିବେ, ପୁଣି ଛୋଟ ବଡ଼ କରିହେବ, ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଛୋଟ ବଡ଼ ଟିକେ କରି ଦେଖିପାରୁଥିବେ କି ଯେଉଁଠି ଯେଉଁ ଆପଣଙ୍କର ପଛକାନେ ଯେଉଁ ସ୍କ୍ରିନ୍ଟା ଅଛି, ଦେଖିପାରୁଥିବେ, ଯେଉଁ ଘର ବିଲ୍ଡିଂ ଯାକ ଅଛି, ସେ ବିଲ୍ଡିଂ ଉପରେ ମୁଁ ଯେଉଁ ଏ ସ୍କ୍ରିନ୍ଟାକୁ ସମାନ, ମାନେ ସେ ଯେମିତି ଅଛି ଦର୍ଶକ ବନ୍ଧୁ, ଆମେ ଠିକ୍ ସେମିତି ତା ଉପରେ ରଖିଦେବା। ଦେଖିପାରୁଥିବେ ନା? ଯେମିତି ଦେଖନ୍ତୁ, ଯଦି ବଡ଼ ଥିବ କି ସାନ ଥିବ ବୋଲେ ଭଲରେ ଭିଡ଼ିଓଟି ମିଶିବନି। ଆପଣ ପୁରା ଦେଖିବେ କି କିଭଳି ଭାବେ ଏଟାକୁ ମିଶୁଛି ନା ନାହିଁ, ଉପରେ ଅଛି ନା ତଳ ଅଛି, କେମିତି ଅଛି। ଆପଣ ଛୋଟ କରିବେ, ବଡ଼ କରିବେ, ସାଇଡ଼୍ କରି ଦେଖିବେ କି ତା ଉପରେ ଯେମିତି ଥିବ। ମାନେ ବଡ଼ ସାନ ହେଲେ ବି ହେବନି କି ଆଗକୁ ପଛ ହେଲେ ବି ହେବନି। ଯଦି ଦର୍ଶକ ବନ୍ଧୁ, କେମିତି ଅଛି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ପୁଣି ଦେଖନ୍ତୁ, ଯେଉଁ ଆପଣଙ୍କର ଏନିମେସନ୍ ଉପରେ ଆଉ ଗୋଟେ ଏନିମେସନ୍ ଉପରେ ଯେଉଁ ଫେଡ଼୍ ଲେଖା ହେଇଛି, ତା ଉପରେ ଯଦି ଆମେ ଟେପ୍ କରିବା, ପୁଣି ମାନେ ସିଏ ବତେଇବ କି କେମିତି ମାନେ ଛୋଟ ଅଛି ନା ବଡ଼ ଅଛି ନା କ'ଣ ଅଛି, ସେ ଜଣାପଡ଼ୁଛି। ଯଦି ଭଲ ଭାବରେ ଅଛି ବୋଲି କିଛି ଜଣାପଡ଼ିବନି। ଯଦି ସାନ ବଡ଼ ହେଇକିରି ଅଛି, ମାନେ ଆପଣ ଜାଣିଦେବେ କି ଧପ ଧପ ମାନେ ଅଲଗା ଅଲଗା ପ୍ରକାର ଦୁଇବ। ଦର୍ଶକ, ୟାକୁ ଦେଖି ଆମେ ତାକୁ ପୁରା ଆପଣ ପୁରା ଏକଦମ ଠିକ୍ କରିବେ। ଠିକ୍ ସେତିକି ସ୍ଥାନ ଉପରେ, ମାନେ ସେ ଜାଗା ଉପରେ ରଖିବେ, ସାନ ବଡ଼ କରିବେନି। ପୁଣି ଦର୍ଶକ ବନ୍ଧୁ, ଯେଉଁ ଆଉ ଏନିମେସନ୍ ଉପରେ ଆପଣ ଟେପ୍ କରି, ଆପଣ ଫେଡ଼୍ ଉପରେ ଟେପ୍ କରି ଆପଣ ବାରମ୍ବାର ଦେଖିପାରିବେ। ଦେଖନ୍ତୁ, ମୁଁ କିଭଳି ଭାବେ ଦେଖୁଛି। ସେଇଟା ଦର୍ଶକ ବନ୍ଧୁ, 0.1 କରିକିରି ପୁଣି ଆପଣ ଦେଖିପାରୁଥିବେ କି ଆପଣ ଜଣାପଡ଼ୁଯିବ କିଭଳି। ଦେଖିପାରୁଥିବେ, ଫଟୋର ଅପସନ୍ଟି ଦର୍ଶକ ବନ୍ଧୁ, ଯେଉଁ ତଳ ଅଛି, ତା ଉପରେ ଯଦି ଆମେ ଟେପ୍ କରିବା, ପୁଣି ଟିକେ ଆଗକୁ ନେବା। କାହିଁକିନା ଦର୍ଶକ ବନ୍ଧୁ, ବର୍ତ୍ତମାନ ଫଟୋଟା ଏକାନି ଅଛି, ଆମେ ଫଟୋଟାକୁ ଆଗରୁ ଚାଲୁ କରି ଆଣିବା। ହଁ, ଯେଉଁ ଦର୍ଶକ ବନ୍ଧୁ, ଠିକ୍ ସେଇ ଜାଗାରେ ରଖି ପୁଣି ସେ ଫଟୋ ଉପରେ ଟେପ୍ କରି ଦର୍ଶକ ବନ୍ଧୁ, ଆମେ ସିଆଡ଼କୁ ପଛ ଆଡ଼କୁ, ମାନେ ଆଗକୁ ଆଡ଼କୁ ରଖିବା। ଦେଖନ୍ତୁ ଦର୍ଶକ, ମୁଁ କେମିତି କରୁଛି। ଠିକ୍ ଆପଣ ଏହିପରି କରିବେ। ଦର୍ଶକ ବନ୍ଧୁ, ମୋ କଥା ଅପେକ୍ଷା ଆପଣ ସ୍କ୍ରିନ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, କିଭଳି ଭାବେ ହେଉଛି କାମ। ମୁଁ ରେଡ଼୍ କଲର୍ରେ ଯେଉଁ ଦର୍ଶକ ବନ୍ଧୁ ଇସାରା ଦେଉଛି ଏବଂ ଯେଉଁ ସ୍କ୍ରିନ୍ ଟଚ୍ରେ ଦେଖାଯାଉଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଧଳାର ଗୋଟେ ଡଟ୍ଟି। ହଁ, ଆପଣ ବି ଠିକ୍। ହଁ, ତା ଉପରେ ଦର୍ଶକ ବନ୍ଧୁ ଅନ୍ଦାଜ ଦେଖନ୍ତୁ, ଅନ୍ଦାଜ ଦେଇ ଦେଖନ୍ତୁ ଦର୍ଶକ ବନ୍ଧୁ। ପୁଣି ଆମେ କୌଣସି ଯଦି ପଛକାନି ବ୍ୟାକ୍ଗ୍ରାଉଣ୍ଡରେ ଲଗାଇବା ପାଇଁ ବୋଇଲେ ଆପଣ ସେଠାରେ ଯେଉଁ ଦେଖିପାରୁଥିବେ, ବ୍ୟାକ୍ଗ୍ରାଉଣ୍ଡ ଲଗାଇ ପାରିବେ। ଆମେ କୌଣସି ପ୍ରକାରର ମାନେ ଗୀତ ଯେଉଁ ମ୍ୟୁଜିକ୍ ଦେଖିପାରୁଥିବେ, ଅଡ଼ିଓ ମ୍ୟୁଜିକ୍ ଯେଉଁ ଅଛି ସେখাନେ, ତା ଉପରେ ଜଗେଇଲେ ଦର୍ଶକ ବନ୍ଧୁ ସେ ଅପସନ୍ ଯେଉଁ ମାନେ ଗୀତ ପାଇଁ। ପୁଣି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆଗରୁ ଆମେ ପୁରା ସେଟ୍ କରିଛେ ଏବଂ ଚାଲୁଅଛି। ଦେଖିପାରନ୍ତି, ଏମିତି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ଠିକ୍ ଏହିପରି କରିବେ। ଦେଖନ୍ତୁ ଦର୍ଶକ, କିଛି ଜଣାପଡ଼ୁନି, ଅତି ସହଜରେ ଏବଂ ବହୁତ ଭଲ ହେଇଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖୁଥିଲେ ଭଳି ଆମେ ଦେଖନ୍ତୁ, ଡେଇଁଲା ପରେ ଦର୍ଶକ ବନ୍ଧୁ ଆଗରେ ଯେଉଁ ସିନ୍ଟା ଗାୟବ ହେଇଯାଉଛି ଅତି ସହଜରେ। ଏଇ ଦର୍ଶକ ବନ୍ଧୁ, ଆପଣ ଠିକ୍ ଉପରେ ତା ଉପରେ ଯଦି ଆପଣ ରଖିବାର ଯଦି ବାଲାନ୍ସ ଜାଣିଯିବେ, ମାନେ ଏହିପରି ଭିଡ଼ିଓ ଆପଣ ନିଶ୍ଚୟ ବନେଇଦେବେ। ଯଦି ଆପଣ ଟିକେ କଷ୍ଟ ହେବ, କିନ୍ତୁ ଦର୍ଶକ ବନ୍ଧୁ ବାରମ୍ବାର ଭିଡ଼ିଓଟି ଆପଣ ଯଦି ଦେଖିବେ କି ଜାଣିଦେବେ। ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ଭିଡ଼ିଓ ଏହିପରି ବନେଇଦେଲେ, ଆପଣ ନିଶ୍ଚୟ ଅଲଗା ଅଲଗା ପ୍ରକାର ଆପଣଙ୍କ ମାଇଣ୍ଡରେ ନିଶ୍ଚୟ ଆସିବେ ଏବଂ ଆପଣ ବନେଇ ପାରିବେ। ଦର୍ଶକ ବନ୍ଧୁ, କାଇନ୍ ମାଷ୍ଟର ବହୁତ ଗୁଡ୍। এই ଆପ୍ଟିକି ଆପଣ ଡାଉନଲୋଡ଼୍ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳି ଭାବେ ଅତି ସହଜରେ ଆମେ ଭିଡ଼ିଓଟିକି ସୁଟ୍ କଲେ ଏବଂ ଭଲ ଭିଡ଼ିଓ ବନେଇଲେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଭଳି ଭାବେ ସେଭ୍ ହେଉଛି, ଆପଣ ଠିକ୍ ସେହିପରି ସେଭ୍ କରିଦେବେ। ପୁଣି ଥରେ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଟିକେ କଷ୍ଟ ଥିଲା, କିନ୍ତୁ ଦର୍ଶକ ବନ୍ଧୁ ଅସମ୍ଭବ ନୁହେଁ। ଆପଣ ବି ଚାହିଁଲେ କରିପାରିବେ ଏବଂ ଏମିତି ଭିଡ଼ିଓ ବନେଇ ପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଏହିପରି ଭିଡ଼ିଓ ବନାଏ ଦର୍ଶକ ବନ୍ଧୁ। ଏବଂ ସବସ୍କ୍ରାଇବ୍ କଲା ପରେ ଦର୍ଶକ ବନ୍ଧୁ, ଆପଣ ବେଲ୍ ଆଇକନ୍କୁ ଅଲ୍ରେ ଟିନ୍ କିନା ଦବାଇ ଦିଅନ୍ତୁ। ଯଦି ଆପଣ ଏପରି କରିବେ ଦର୍ଶକ ବନ୍ଧୁ, ମୋର ଯେଉଁ ବି ଭିଡ଼ିଓ ଯେଉଁ ପ୍ରଥମେ ଯେଉଁ ଅପଲୋଡ଼ ହେବ ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ସବୁ ପ୍ରଥମେ ଯିବ। ହଁ ଦର୍ଶକ ବନ୍ଧୁ, ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦର୍ଶକ ବନ୍ଧୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ଟିନ୍ କିନା ଦବାନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଦର୍ଶକ ବନ୍ଧୁ ନମସ୍କାର।